ଓଡ଼ିଆ ପ୍ରବାସୀ ମାନେ ନିଜ ପର୍ବପର୍ବାଣୀକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ବେଙ୍ଗଲୋର ରହି ମଧ୍ୟ ଆଜି ଆମେ ସିଧାସଳଖ ତାଙ୍କୁ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ଆଉ କେମିତି ଭାବରେ ସେ ବହୁତ ଧୁମଧାମରେ ପାଳନ କରୁଛନ୍ତି ପର୍ବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ମହାପାତ୍ର ଫ୍ରମ୍ ଯାଜପୁର ଆଉ ଇଏ ବାଙ୍ଗଲୋର ଆଉ ଚନ୍ଦାପୁର ବ୍ରାଞ୍ଚର ଦୀର୍ଘତ 8 ବର୍ଷ ହେଲାଣି ଗଜଲକ୍ଷ୍ମୀ ପୂଜା ସେଲିବ୍ରେସନ ହଉଥିଲା, କିନ୍ତୁ ଏଥର ପୁରା ଗ୍ରାଣ୍ଡରେ ବହୁତ ଧୁମଧାମ ସେ ବହୁତ ବଢିଆ ସେ ଆଉ ପପୁ ଭାଇ ବି ଆସିଛନ୍ତି ଆଉ ମେଲୋଡି ବି ଚାଲିଛି, ପ୍ରସାଦ ସେବନ ଚାଲିଛି। ତ ଆପଣମାନେ ଦେଖନ୍ତୁ ଆମକୁ ତ ମତେ ତ ବହୁତ ଖୁସି ଲାଗୁଛି, ମତେ ନୁହଁ ଏଠିକାର ସମସ୍ତଙ୍କୁ ବହୁତ ଖୁସି ଆଉ ବହୁତ ଏନ୍ଜୟ କରୁଛନ୍ତି, ଏତେ ଏନ୍ଜୟ କରୁଛନ୍ତି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଏ ନ୍ୟୁଜ୍ ଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ତାହେଲେ ଜାଣିପାରିବେ। ଯୋଉ କୁହନ୍ତି ମୁଁ ତ ଗର୍ବରେ କହିବି ମୁଁ ଓଡ଼ିଆ ସବୁଠୁ ବଢିଆ, ଓଡ଼ିଆ ବାସୀ ମାନେ ବି ସମସ୍ତେ ବହୁତ ଭଲ ଆଉ ଓଡ଼ିଶାର ଯୋଉ 12 ମାସରେ 13 ପର୍ବ ଯୋଉମାନେ ବି ବାହାରେ ରହନ୍ତୁ ଯୋଉଠି ରହନ୍ତୁ ସେଇ ବାଙ୍ଗଲୋର ଛୋଟ ମିନି ଓଡ଼ିଶାରେ ଓଡ଼ିଶାର ଯେତେଟା ବି ପର୍ବ ଅଛି 12 ମାସରେ 13 ପର୍ବ ସେଗୁଡା ବହୁତ ଧୁମଧାମସେ ପାଳନ କରାଯାଉଛି ଆଉ ଆଗକୁ ବି ଆସୁଛି ଦିୱାଲି, ସେଟା ବି ବହୁତ ଭଲସେ ସେଲିବ୍ରେସନ ହବ ଆପଣ ମାନେ ଦେଖିବେ। ତ ଜୟ ଜଗନ୍ନାଥ। ନମସ୍କାର, ମୁଁ ସୁଜାତା ଫଳ ଆଉ ମୁଁ ଗୋଟେ କଥା କହିବି ଯେ ଆମେ ଯୋଉ ଆମେ ଏଠି ବାହାରେ ଆସିକି ରହିଲେ ଦିନରେ ରୋଜଗାର ନିଶାରେ ଆମେ ସର୍ବପର୍ବାଣି ଆସିଲେ ବହୁତ ମାନେ ଝୁରି ହଉ ଓଡ଼ିଶା ମାଟିକୁ, ସେଇଟା ଏ ଯୋଉ ଆଜି ଏଇ ମାହୋଲ ଏମିତି ହେଇଛି ଆମେ ଫିଲ୍ କରୁଛୁ ପୁରା ଆମେ ଓଡ଼ିଶାରେ ହିଁ ଅଛୁ ଏଇଥିପାଇଁ ବହୁତ ଆହୁରି କିଛି ଆମ ସହିତ ଆହୁରି କିଛି ଦର୍ଶକ ଅଛନ୍ତି ଆମେ ତାଙ୍କୁ ବି ପଚାରି ବୁଝିବା ସିଧାସଳଖ କେମିତି ଲାଗୁଛି ଆଉ କେମିତି ସେ ପୂଜାକୁ ଯଦି ବସିଥିଲେ ଆଉ ପୂଜାର ଅନୁଭୂତି। ମୋ ନାଁ ଲମ୍ବୋଦର ତ୍ରିପାଠୀ। ହଁ ପୂଜା, ହଁ ଓଡ଼ିଶାରୁ ଆମେ ଆସୁଛୁ, ଏଇଠୁ ଆମେ ଚାକିରି ବି କରୁଛୁ, ମାଙ୍କର ସେବା ବି କରୁଛୁ, ଜଗନ୍ନାଥଙ୍କୁ ପୂଜା ବି କରୁଛୁ। ଆୟୋଜନ କରିଛନ୍ତି ସୁଦୂର ଓଡ଼ିଶାର ବି ଡକେଇଛନ୍ତି ଆଜି ଆମର ଆବାହନ ଷୋଡ଼ଶ ପୂଜାର ପୂଜା ପାଠ ସଂଚୟନ ମହାଙ୍କର ପୂର୍ଣ୍ଣା ପୂଜା ସମ୍ପୂର୍ଣ୍ଣ କରିଛୁ ଆଉ ତାପରେ ପୂର୍ଣ୍ଣାହୁତି ଅଛି କାଲି ସୋମବାର ଦିନ ପୂର୍ଣ୍ଣାହୁତି ଅଛି ପୂର୍ଣ୍ଣାହୁତି କରିକି ଆମ ପୂଜା ସମ୍ପୂର୍ଣ୍ଣ କରିବୁ। ଜୟ ଜଗନ୍ନାଥ। ନାନା ପ୍ରକାର ଷ୍ଟଲ ସହିତ ନାନା ପ୍ରକାର ଖାଦ୍ୟ ବି ଦେଖିବାକୁ ମିଳୁଛି, ଓଡ଼ିଆ ପ୍ରବାସୀ ନିଜକୁ ବାହାରେ ଖାଇ ମଧ୍ୟ ଓଡ଼ିଆ ପ୍ରବାସୀ ମାନେ ବହୁତ ଧୁମଧାମରେ ନିଜକୁ ପାଳନ କରୁଛନ୍ତି। जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।